ଏମିତି ପ୍ରତ୍ୟେକ ଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣମାନଙ୍କର ଗ୍ରହ ନକ୍ଷତ୍ରର ଚଳନ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତି ସେମାନଙ୍କର ଜୀବନରେ ଏହି ଅକ୍ଟୋବର ମାସରେ କିପରି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ସେଇ ଦୁଃଖ ଥିଲା ଯାହା ଏବେ ସୁଖରେ ପରିଣତ ହେବାକୁ ଯାଉଅଛି। ତ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ନବମ ଭାଗରେ ସୂର୍ଯ୍ୟ ଆଉ ଶନି ଏକତ୍ର ହୋଇ ବିରାଜମାନ କରିଥିଲେ, ଯାହା ଏବେ ଆପଣଙ୍କ ସୂର୍ଯ୍ୟ ନବମ ଭାଗରୁ ଆପଣଙ୍କର ଦ୍ୱାଦଶ ଭାଗକୁ ଗୋଚର କରିବେ ଏବଂ ଦ୍ୱାଦଶ ଭାଗରେ ଆପଣଙ୍କର ସୂର୍ଯ୍ୟ ବୁଧଙ୍କ ଘରେ ରହି ବିରାଜମାନ କରିବେ, ଯାହା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣାଇବ। ଯେମିତିକି ଆପଣଙ୍କର ଯେକୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦିଶୁଥିଲା, ଯେକୌଣସି ସ୍ୱାସ୍ଥ୍ୟଜନିତ ଦିଶୁଥିଲା ଆପଣଙ୍କର ସମସ୍ୟା, ଚର୍ମଜନିତ କିମ୍ବା ପେଟ ଗ୍ୟାସ୍ ହେଇଯାଉଥିଲା, ଚର୍ମଜନିତ ରୋଗ ରହୁଥିଲା, ତାହା ମଧ୍ୟ ଦୂରେଇ ଯିବ। ଏହି ଅକ୍ଟୋବର ମାସରେ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଖୁସିର ଲହରୀ ଫେରିବାକୁ ଯାଉଅଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରିଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନ ଆଉ 18 ବର୍ଷ ମଧ୍ୟ ପରେ ଆସିଛି, ଯାହା 18 ବର୍ଷ ପରେ ଆସିଛି, ଯାହା କେବେ ମଧ୍ୟ ଆସିବ ନାହିଁ ଆଉ। କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାଗରେ ରହି ବୁଧଙ୍କ ଘରେ ଗୋଚର କରିଛନ୍ତି ଏବଂ ଆପଣଙ୍କର ସପ୍ତମ ଭାଗରକୁ ଦେବଗୁରୁ ବୃହସ୍ପତି ବିରାଜମାନ କରିବେ ଏବଂ ଶନିଙ୍କ ସହ ଏକତ୍ର ହୋଇ ଆପଣଙ୍କ ଗ୍ରହରେ ଚଳନ କରାଇବେ, ଯାହାଫଳରେ ଆପଣଙ୍କର ଯେକୌଣସି ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ୟା ଦିଶୁଥିଲା ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କର ଏହି ଜୀବନଟି ଅକ୍ଟୋବର ମାସରେ ବହୁତ ବଡ଼ ପରିବର୍ତ୍ତନ ହେବ, କାରଣ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ ଏବଂ ପରିଶ୍ରମୀ ହୋଇଥାନ୍ତି, ବହୁତ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ମଧ୍ୟ ବିଶ୍ୱାସ କରୁଥାନ୍ତି। ତେବେ ଏହି ଅକ୍ଟୋବର ମାସରେ ଆପଣଙ୍କ ଜୀବନଟି ଏକ ଉଜ୍ଜଳମୟ ଏବଂ ଉଜ୍ଜଳଶାଳୀ ହୋଇଯିବ। ତେଣୁକରି ଆପଣ ଯଦି ସିଂହ ରାଶିର ବ୍ୟକ୍ତି ହୋଇଥାନ୍ତି ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ରହୁଛୁ, ଧନ୍ୟବାଦ।